ଦେଶରେ ଜିଏସ୍ଟି କୁ ନେଇ ଏକ ଲଜ୍ଜାଜନକ ସ୍ଥିତି ଦେଖାଦେଇଛି। ଜିଏସ୍ଟିର ଯେଉଁ କ୍ଷତିଭରଣା କରିବା ପାଇଁ ରାଜ୍ୟମାନଙ୍କୁ କେବଳ ପ୍ରତିଶ୍ରୁତି ଦିଆଯାଇନଥିଲା, ସାମ୍ବିଧାନିକ ବ୍ୟବସ୍ଥାର ମଧ୍ୟ କରାଯାଇଥିଲା। 22 ମସିହା ପର୍ଯ୍ୟନ୍ତ ଯେଉଁ 14% କମ୍ ଆଦାୟ ହେଲେ ତାର କ୍ଷତିପୂରଣ ସରକାର, କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଦେବେ। କେବଳ ଏତିକି କୁହାଯାଇନଥିଲା, ସେଥିପାଇଁ ଗୋଟିଏ ନିୟମ ମଧ୍ୟ ଅଧିନିୟମ ପ୍ରସ୍ତୁତ କରାଯାଇଥିଲା। ସେସ୍ ଆଦାୟ ହେବ, ସେସ୍ ଫଣ୍ଡ ତିଆରି ହେବ ଏବଂ ସେହି ସେସ୍ ଫଣ୍ଡରୁ ସମସ୍ତଙ୍କୁ ଟଙ୍କା ବଣ୍ଟାଯିବ। ପ୍ରତ୍ୟେକ ରାଜ୍ୟମାନଙ୍କୁ ଯାହାମାନଙ୍କର ଏଥିରେ କମ୍ ହୋଇଥିବ ସେମାନଙ୍କୁ ବଣ୍ଟାଯିବ। ଏବଂ ସେଥିରେ ଏକଥା ମଧ୍ୟ କୁହାଯାଇଥିଲା, ଯଦି ଟଙ୍କା ବଳିଲା, ସଭା ଶେଷରେ ଯଦି ଟଙ୍କା ବଳିଛି, ତାହେଲେ କିପରି ଭାବରେ ରାଜ୍ୟମାନଙ୍କ ଭିତରେ, କେନ୍ଦ୍ର ଭିତରେ ବଣ୍ଟନ ହେବ, ସେ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଥିଲା। ଏବଂ ସେହି ଫଣ୍ଡ କ୍ରିଏଟ୍ କରିବା ପାଇଁ ଯେଉଁ ସେସ୍ ଆଦାୟ ହେଉଥିଲା, ଆଜି CAG ରିପୋର୍ଟରେ ଆସିଲାଣି ଯେ ଏହାକୁ ସରକାର ନେଇଯାଇଛନ୍ତି ତାଙ୍କର କନସୋଲିଡେଟେଡ୍ ଫଣ୍ଡକୁ। GST ଚୋରି ଧରାଯିବ ବୋଲିକରି ଭାରତବର୍ଷରେ ବଡ଼ ନିନ୍ଦିମରା ହେଉଥିଲା, କିନ୍ତୁ ଲଜ୍ଜାଜନକ ସ୍ଥିତିଟି ହେଉଛି ସରକାର ସବୁଠାରୁ ବଡ଼ GST ଚୋର ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି CAG ରିପୋର୍ଟ ଅନୁସାରେ। ଏ କଥାଟି ଆମେ କହୁନାହୁଁ, ଏ କଥାଟି CAG ଖୁଦ୍ କହିଛନ୍ତି। ଏବଂ ଗତ ବର୍ଷ 18-19 ମସିହା ଏବଂ 17-18 ମସିହାରେ ପାଖାପାଖି 50,000 କୋଟି ଟଙ୍କାରୁ ଉର୍ଦ୍ଧ GST ଟଙ୍କାକୁ ଡାଇଭର୍ଟ କରାଯାଇଛି, GST ସେସ୍ ଟଙ୍କାକୁ ଡାଇଭର୍ଟ କରିଦେଇଛନ୍ତି, ନେଇଯାଇଛନ୍ତି, ତାଙ୍କ ଫଣ୍ଡରେ ନାହିଁ। ତା ଯଦି ଥାଆନ୍ତା, ତାହେଲେ ରାଜ୍ୟମାନେ ଆଜି ଯେଉଁ ବିକଳିଆ ଅବସ୍ଥାରେ ଋଣ କରିବାକୁ ଯାଉଛନ୍ତି, ତାହା ହୁଏତ ସେଥିରୁ ଲାଘବ ହୋଇଥାନ୍ତା। ଏହି ଅବିଶ୍ୱାସନୀୟ ଅବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାକୁ ଲଙ୍ଘନ କରିବା, GST ଟଙ୍କାକୁ ବାଟମାରଣା କରିବା, ନେଇ ଅନ୍ୟତ୍ର ନେଇଯିବା, ଆକୁ ଅନ୍ୟ ଭାବରେ ଚୋରି ବୋଲି କୁହାଯାଇପାରେ, ଏବଂ ସବୁଠାରୁ ବଡ଼ ବିଶ୍ୱାସଘାତକତା ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର, ମୋଦି ଶାହଙ୍କର ସରକାର, ସୀତାରମଣଙ୍କର ସରକାର, ଏବଂ ରାଜ୍ୟବାସୀମାନଙ୍କୁ ସଙ୍କଟକୁ ଠେଲି ଦେଇଛନ୍ତି, ରାଜ୍ୟଗୁଡ଼ିକୁ ସଙ୍କଟକୁ ଠେଲି ଦେଇଛନ୍ତି। ଏ ସମ୍ପର୍କରେ ପ୍ରତ୍ୟେକ ଭାବରେ ଏକ ସ୍ପଷ୍ଟୀକରଣ କେନ୍ଦ୍ର ସରକାର ବା ତାଙ୍କର ଯିଏ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ ରାଜ୍ୟରେ ଅଛନ୍ତି, ତାଙ୍କ ମନ୍ତ୍ରୀ ବା ତାଙ୍କର ଲୋକମାନେ ଏହାକୁ ସାଧାରଣରେ ଉପସ୍ଥାପନ କରିବା ଉଚିତ। କାରଣ GST ନେଇକରି ସେମାନେ ଆଉ କିଛି ଅନ୍ୟଥା କହିପାରିବେ ନାହିଁ, କାରଣ ତାକୁ ହିଁ ନେଇକରି 2014 ମସିହାରେ ସରକାରକୁ ଆସିଥିଲେ ଯେ ଆକୁ ଆପଣଙ୍କର ଏ ଯେଉଁ CAG ରିପୋର୍ଟକୁ ନେଇକରି, ଯଦି ମନେ ରଖିଥିବା ଆମେ ସମସ୍ତେ, କେବଳ CAG ହିଁ ଆଙ୍କର ସାରା ଥିଲା ସାରା ଭାରତବର୍ଷରେ। ସେହି ରିପୋର୍ଟକୁ ନେଇକରି ଏମାନେ ଆସିଥିଲେ ବା ସରକାରକୁ ଆସିଥିଲେ, ଆପଣ ସେଟା ଦେଖିଛନ୍ତି। ଟେଲିକମ୍ୟୁନିକେସନ୍ ହଉ, କୋଲ୍ ବାବଦରେ ହଉ, ତାକୁ ସେ ଉପରେ CAG ଯେଉଁ ତଥ୍ୟ ଦେଇଥିଲେ ତାକୁ ଆଧାର କରିକି ଏମିତି ପ୍ରଚାର କଲେ ଯେ ଆସିଥିଲେ। ଆଜି ଦିନରେ ଓଡ଼ିଶା ସରକାର ସହାୟତା ଦେଉଛନ୍ତି ଏ ଚୋରିକୁ, ତାହା ମଧ୍ୟ ଏକ ଦୁଃଖଦାୟକ ଘଟଣା। କାରଣ ଓଡ଼ିଶା ସରକାର ଆର ପ୍ରତିବାଦ କଲେ ନାହିଁ, ଅନ୍ୟ କେନ୍ଦ୍ର ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟି ବା NDA ସରକାର ବିରୋଧୀ ଶକ୍ତିମାନେ ସାରା ଦେଶରେ ଅଛନ୍ତି, ସେମାନେ ତାଙ୍କ ରାଜ୍ୟର ସ୍ୱାର୍ଥ, ଲୋକଙ୍କ ସ୍ୱାର୍ଥ ପାଇଁକି ପାର୍ଟି କରୁଥିବା ବେଳେ, ଆକୁ GST ଏହି କଥାକୁ ଦାବି କରୁଥିଲା ବେଳେ, ତାଙ୍କର ନିଜର ହକ୍ ଦାବି କରୁଥିଲା ବେଳେ ରାଜ୍ୟ ସରକାର ତାହା କଲେ ନାହିଁ। ଅର୍ଥାତ୍ ଚୋର ଆଉ ଚୋରିକୁ ସମର୍ଥନ ଦେବାରେ ଆମ ନବୀନ ପଟ୍ଟନାୟକ ସ୍ୱଚ୍ଛତା, ସ୍ୱଚ୍ଛ ନବୀନ ବାବୁ ତାହା ମଧ୍ୟ ନିଜକୁ ପ୍ରମାଣ କରିଦେଇଛନ୍ତି। ଏକଥା ସେ ଏ ସମ୍ପର୍କରେ ସେ ଗୋଟିଏ ସ୍ପଷ୍ଟୀକରଣ ରଖିବା ମଧ୍ୟ ଉଚିତ।